ସତ ହୋଇଗଲା ମୋଦିଙ୍କ ଭବିଷ୍ୟବାଣୀ। ପାଖାପାଖି 42 ଲକ୍ଷ କୋଟି ଟଙ୍କାର ଆୟ ଯିଏ ଭରସା କରିଥିଲା ସିଏ ପାଇଛି। ତେବେ କ'ଣ ଥିଲା ମୋଦିଙ୍କ ଭବିଷ୍ୟତବାଣୀ? କିଏ ଲାଭବାନ ହୋଇଛନ୍ତି? କିଏ କେତେ ପାଇଛି? ଆସନ୍ତୁ ଆଲୋଚନା କରିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟବାଣୀ ସମ୍ପୂର୍ଣ୍ଣ ସତରେ ପରିଣତ ହୋଇଛି। ଲୋକସଭା ନିର୍ବାଚନ ବେଳେ ମୋଦିଙ୍କର ଏକ ଭବିଷ୍ୟବାଣୀ ଏବେ 100% ସତ ପ୍ରମାଣିତ ହୋଇଛି। ସେୟାର ବଜାରକୁ ନେଇ ମୋଦି ଏକ ଅନୁମାନ କରିଥିଲେ, କିନ୍ତୁ 15 ଦିନ ପରେ ଏହା ମାର୍କେଟ ଦେଖିବାକୁ ମିଳିଛି। ଇଲେକ୍ସନ୍ ରେଜଲ୍ଟ ପରେ ସେୟାର ବଜାର ରୂପରେଖ ବଦଳିଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ, ଯାହା ଏବେ ପ୍ରକୃତରେ ଘଟିଯାଉଛି। ଗତ କିଛିଟା ଦିନରେ ସେୟାର ବଜାର ରେକର୍ଡ ସୃଷ୍ଟି କରୁଛି। ଜୁନ୍ 4 ତାରିଖରେ ମୋଦି ଏକ ରାଲିରେ କହିଥିଲେ ଯେ ନିର୍ବାଚନର ରେଜଲ୍ଟ ଆସିବା ପରେ ସେୟାର ବଜାରରେ ରେକର୍ଡ ସ୍ତରର ସଫଳତା ଦେଖିବାକୁ ମିଳିବ। ତେବେ ଗତ 9ଟି ସିଜିନ୍ରେ ମୋଦିଙ୍କର ଏହି ଭବିଷ୍ୟତବାଣୀ ସତରେ ପରିଣତ ହୋଇଛି। ଜୁନ୍ 4 ତାରିଖରୁ ଏପର୍ଯ୍ୟନ୍ତ ସେନ୍ସେକ୍ସରେ 5000+ ବୃଦ୍ଧି ହୋଇଛି। 19 ତାରିଖରେ ମଧ୍ୟ ସେନ୍ସେକ୍ସ 70 ପଏଣ୍ଟ ସହିତ କାରବାର କରୁଥିବାର ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଏହି ରାଲିରେ କହିଥିଲେ ଯେ ଇଲେକ୍ସନ୍ ରେଜଲ୍ଟ ପରେ ସେୟାର ବଜାର ରେକର୍ଡ ସୃଷ୍ଟି କରିବ। ତେବେ ପ୍ରକୃତରେ ମଧ୍ୟ ଜୁନ୍ 4 ତାରିଖ ପରେ ବଜାରରେ ଲଗାତାର ବୃଦ୍ଧି ପାଇଛି। ସେନ୍ସେକ୍ସ ଏବଂ ନିଫ୍ଟି ଉଭୟ ରେକର୍ଡ ସ୍ତରରେ ଟ୍ରେଡିଂ ଜାରି ରଖିଛି। ଗତ 9ଟି ସିଜିନ୍ରେ ନିବେଶକମାନଙ୍କ ସମ୍ପତ୍ତି 42.4 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇ 437.24 ଲକ୍ଷ କୋଟିରେ ପହଞ୍ଚି ଯାଇଛି। ତେବେ ଆଗାମୀ 12 ମାସ 1 ବର୍ଷ ମଧ୍ୟରେ ସେନ୍ସେକ୍ସ 82,000 ସୀମା ପାର କରିପାରେ ବୋଲି କହିଛନ୍ତି ମାର୍ଗନ୍ ଷ୍ଟେନ୍ଲି। ସେ କହିଛନ୍ତି ଯେ NDA ସରକାର ଆସିବ, ନୀତି ଲାଗୁ କରିବାରେ ସବୁଠାରୁ ବଡ଼ ଫାଇଦା ହେବ। ଏହା ସିଧାସଳଖ ବଜାରର ଏକ ଅଂଶ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆଗାମୀ 5 ବର୍ଷରେ ଦେଶର ଇକ୍ୱିଟି ମାର୍କେଟ ଖୁବ୍ ଦ୍ରୁତ ଗତିରେ ବୃଦ୍ଧି କରିପାରେ। ତେବେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ PM ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ସେୟାର ବଜାରରେ ଟଙ୍କା ନିବେଶ କରିବା ପାଇଁ କହିଥିଲେ ଏବଂ ଫଳାଫଳ ଘୋଷଣା ଦିନ ସେୟାର ବଜାର ଖୁବ୍ ହ୍ରାସ ରେକର୍ଡ ହୋଇଥିଲା। ଗୋଟିଏ ଦିନରେ ନିବେଶକଙ୍କ 31 ଲକ୍ଷ କୋଟି ଟଙ୍କା କ୍ଷତି ଦେଖାଦେଇଥିଲା। ତେବେ ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ଯାଞ୍ଚ କରିବା ପାଇଁ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେୟାର ମାର୍କେଟକୁ ଯଦି ନଜର ପକାଇବା, ତେବେ ଯେଉଁ ଭବିଷ୍ୟତବାଣୀ କରିଥିଲେ ମୋଦି ସରକାର ଏହା ସତ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ କ'ଣ ରହିଛି ଏବଂ ଆଗାମୀ ଦିନରେ ଅପଡ଼େଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।